ओम नमो भगवते वासुदेवाय। रुद्र गीता बा रुद्र गीत। प्राचीन बरी पृथुवंशे तापुत्र दश प्रचेतसे ताहांकु देले रुद्र गीता चतुर्विंशरे एहि कथा। मैत्रेय उवाच। मैत्रेय कहन्ति विदुर जे पंच पृथुर कुमर विजित अश्व नाम जार बसिला नृपासने वीर तार अनुज चारि भ्रात राज्य विभागे यथोचित उत्तर दक्षिण पश्चिमे पूर्वादि चारि अनुक्रमे हर्यक्ष नामे जे कुमर ताहार पूर्वे अधिकार धूम्रकेशकु देले भूप दक्षिण दिगे से अधिप पश्चिमे ब्रुक नृपराण उत्तर दिगे से द्रविण विजित अश्व नाम जार से ज्येष्ठ पृथुर कुमर द्वितीये अंतर्धान नाम ताहाकु देले सुरोत्तम शुणिबि दूर आचम्भित नमे मैत्रेय पादगत। विदुर उवाच कियर्थे अंतर्धान नाम ताहाकु देले मघवान एबड़ संशय मो चित्त भौमुनि कहिबा तदंत एमंत तार वाक्य शुणी कहे मैत्रेय महामुनि। मैत्रेय उवाच श्रवणे इच्छा जेबे तोर कहिबा से पूर्व विचार पृथुजे अश्वमेध कले सकल देवंकु बरिले यज्ञे पूजिले भगवान वेदोक्त कर्मर विधान यज्ञ विधाने विधि जेते संभार करी नाना मते एमंते यज्ञाहुति काले अश्व हरिला इंद्र छळे विजित अश्व ताहा जानी इंद्र न मारी अश्व आनी ता देखी कहे पुरंदर भोबीर बेगे मागबर ता शुणी से पृथुनंदन अति आनंदे तोषमन मोहर बरे कार्य नाही जेबे जाचिल सुर साई एतोर अंतर्धान गति प्रसन्ने दिय सचिपति शुणी संतोष मघवान ताहाकु देले अंतर्धान तेणु ता अंतर्धान नाम शुण विदुर पुण्योत्तम से वीर निज राज्ये राजा धर्मे पालई जन प्रजा तारसी खंडी नामे नारी रूपे कामिनी मनोहारी ताहार गर्भे नृप बीजे पुत्रे जन्मिले महातेजे पावक पवमान सूचि तेज शरीर शुभ्र रुचि अग्निजे वसिष्ठ सापरु जन्मिले एति निजोगरु आरजे पत्नी नभस्पति से अंतर्धान रजुवती ताहार गर्भे जे कुमर हबिर्धान नाम ताहार ताहाकु कले से नृपति तावंसे राजार संतति से अंतर्धान नृपराये विषय भोग न जोगाए से ज्ञान वैराग्ये नृपति तेजिण अचल विभूति मने विचारे नृपराण ए सर्व अनर्थ कारण राजसंपदे अंध होई अज्ञाने धर्म न जानई
କରଇ ଶତ୍ରୁ ମିତ୍ର ଭାବ ସକଳ ଘଟେ ଏକ ଜୀବ। ରାଜତ୍ୱ ଧର୍ମେ କୋପ ବହି ପ୍ରଜା ପୀଡ଼ନ୍ତି ଧନ ପାଇଁ। ଅଧର୍ମ ମାର୍ଗେ ନିଅନ୍ତି ବଳେ ପ୍ରଜା କ୍ଷୋଭିତ କ୍ଷୁଧା କୂଳେ। ପ୍ରଜା ବିନାଶେ ଘୋର ପାପ ନରକେ ପଡ଼ନ୍ତି ଅଧିପ। ପୋଡ଼ୁ ଏ ରାଜ୍ୟେ କାର୍ଯ୍ୟ ନାହିଁ ଯଜ୍ଞ କରିବା ସୁଖେ ରହି। ଯଜ୍ଞର ଛଳେ ସେ ରାଜନ ତେଜିଲା ନୃପତି ଆସନ। ନିଷ୍କାମ ପଥ ଆଶ୍ରେ କଲା ପରମ ପୁରୁଷ ଭଜିଲା। ସେ ହଂସ ଦୀକ୍ଷାରେ ରାଜନ ଗମିଲା ବୈକୁଣ୍ଠ ଭୁବନ। ସେ ହବିର୍ଧାନ ତାକୁ ମର ବସିଲା ନୃପାସନେ ବୀର। ତା ପତ୍ନୀ ନାମ ହବିର୍ଧାନୀ ସୁରମୋହିନୀ ସୁଲୋଚନୀ। ତାହାର ଗର୍ଭେ ଷଡ଼ସୁତ ଜନ୍ମିଲେ ତେଜେ ବଳବନ୍ତ। ବରିଷଦ ଯେ ଶୁକ୍ଳ ସତ୍ୟ କୃଷ୍ଣ ଗୟଜେ ଜିତବ୍ରତ। ଏଛ ମଧ୍ୟେ ବରିଷଦ ହୋଇଲେ ଭୂପ ଭାଗ୍ୟବନ୍ତ। ସୌଭାଗ୍ୟବାନ ପ୍ରଜାପତି ରଖିଲେ ଜଗତରେ ଖ୍ୟାତି। ହୋଇଲେ ଶୁଭ କାର୍ଯ୍ୟେ ବ୍ରତୀ ପ୍ରାଣାୟାମାଦି ଯୋଗେ ରତି। ସେ ହବିର୍ଧାନର ସନ୍ତତି ମହତ ଗୁଣ ତାର ଗତି। ସେ ଭାଗ୍ୟବନ୍ତ ଦଣ୍ଡଧର ତାଜସ ତ୍ରୈଲୋକ୍ये ବିସ୍ତାର। ସେ କ୍ରିୟା କାଣ୍ଡରେ ନିପୁଣ ଅଦ୍ଭୁତ ତାର କର୍ମମାନ। ଯେ କର୍ମ କଲା ଏ ଜଗତେ ଶୁଣ ବିଦୁର ଏକ ଚିତ୍ତେ। ଭୂତ ଭବିଷ୍ୟ ବର୍ତ୍ତମାନେ ନ ଦେଖି ଏ ତିନି ଭୁବନେ। ତା ଯଜ୍ଞେ ପ୍ରାଚୀନଗ୍ରସ୍ଥଳ କୁଶେ ଆଚ୍ଛାଦିତ ସକଳ। ଏଣୁ ତା ନାମ ମହିତଳେ ପ୍ରାଚୀନ ବରହିଷ ବୋଲେ। ସେ ଯେ ପ୍ରାଚୀନ ମହିପତି ବିବାହେ ସମୁଦ୍ର ଦୁହିତି। ସେ ଶତଦ୍ରୁତି କନ୍ୟା ସାର ତ୍ରୈଲୋକ୍ये ନାହିଁ ପଟାନ୍ତର। ତାର ଚରିତ ପୂର୍ବ କଥା ହୋଇଲା ଯେ ବଣ ବ୍ୟବସ୍ଥା। ବ୍ରହ୍ମା ତାହାର ପୁରେ ଆସି କନ୍ୟାକୁ କହିଲେ ବିଶ୍ୱାସୀ। ବ୍ରହ୍ମା ବଚନେ ସିନ୍ଧୁପତି ରାଜାରେ ବରିଲା ଦୁହିତି। ସେ ଯେ ପ୍ରାଚୀନ ନୃପବର ବିଭା ସଂଯୋଗେ କନ୍ୟାବର। ଅଗ୍ନି ପ୍ରଦକ୍ଷିଣ କରନ୍ତେ ଯେହ୍ନେ ଚଣ୍ଡାଂଶୁ ଭୂମିଗତେ। ତା ରୂପ ଦେଖି ହୁତାସନ ଅନଙ୍ଗେ ହୋଇଲା ଅଧୀନ। ସେ ଶତଦ୍ରୁତି ରୂପବତୀ ଚରଣେ ନୂପୁର ଶୋଭନ୍ତି। ସେ ମତ୍ତ ଦ୍ୱିରଦଗାମିନୀ ଚରଣେ ନୂପୁର ସୁଧ୍ୱନି। ଶ୍ରବଣେ ଅନଙ୍ଗ ପୀଡ଼ିତ ମୂର୍ଖ ପଣ୍ଡିତ ସୁରବନ୍ତ। ତା ରୂପ ଦେଖି ବୁଧଜନେ ମୋହେ ପଡ଼ିଲେ ହତଜ୍ଞାନେ। ଅମର କିନ୍ନର ଉରଗ ସିଦ୍ଧ ଚାରଣ ଖଗ ମୃଗ ଇତ୍ୟାଦି ପଶୁ ଜୀବ ଯେତେ ତା ରୂପେ ହେଲେ ବିମୋହିତେ। ତା ପ୍ରତି ତୁଲ୍ୟ ଏ ଜଗତେ ନ ଦେଖି ସ୍ୱର୍ଗ ମର୍ତ୍ତ୍ୟଗତେ। ପ୍ରାଚୀନ ବରହି ରାଜନ ତା ରୂପେ ହୋଇଲା ଅଧୀନ। ସକଳ ଧର୍ମ ପରିହରି ତାବଶ ହେଲା ଦଣ୍ଡଧାରୀ। ସେ କ୍ରୀଡ଼ା ମୃଗ ଜୀବ ପ୍ରାୟ ତାବଶେ ଧର୍ମ କଲା କ୍ଷୟ। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ କର୍ମମାନ। ରାତ୍ର ଦିବସ ନ ଜାଣିଲା ତା ଅଙ୍ଗ ସଙ୍ଗେ ଦିନ ନେଲା। ସେ ପତ୍ନୀ ଗର୍ଭେ ତାର ବୀର୍ଯ୍ୟେ ପୁତ୍ରେ ଜନ୍ମିଲେ ମହାତେଜେ।
ସେ 10 ପୁତ୍ର ଆତ୍ମା ଏକ ଶୁଭ୍ର ସୁନ୍ଦର ସୁବିବେକ ସମ ଆକୃତି ରୂପ ବେଶ ଏକଇ ନାମ ପ୍ରଚେତସ ତାହାଙ୍କୁ ଚାହିଁ ନୃପବର ବୋଲଇ ପ୍ରଜା ସୃଷ୍ଟି କର ତକ୍ଷଣେ ପିତା ଆଜ୍ଞା ପାଇ ସେ ଯେ ପ୍ରଚେତା 10 ଭାଇ ତପସାଧନେ ଆଗମନ ପଥରେ ଭେଟିଲେ ଈଶାନ ବୃଷଭ ବାହନେ ମହେଶ ଡମ୍ବରୁ ବାଦ୍ୟ ନାଦ ଘୋଷ ଶିରେ ସୁଧାଂଶୁ ଶୋଭାକର ଜାହ୍ନବୀ ଶ୍ରବେ ଜଟାଭାର ଦୀର୍ଘେ ଉଚ୍ଚାରି ମୁଖେ ନାମ ରାମ ଗୋବିନ୍ଦ କୃଷ୍ଣ ଶ୍ୟାମ ଗୋବିନ୍ଦ ଗୋପାଳ ଶ୍ରୀହରି ହେ ହୃଷିକେଶ ଦଇତ୍ୟାରି ଆନନ୍ଦେ ରୋମ ପୁଲକିତ ପ୍ରେମ ଗଦେ ଅଶ୍ରୁପାତ ଏମନ୍ତ ସମୟେ କୁମର ଦର୍ଶନ କଲେ ଦେବହର ଭେଟିଲେ ପୂର୍ବ ପୁଣ୍ୟ ଫଳେ ଜାନାମ ଧରି ଅନ୍ତକାଳେ ପ୍ରାଣୀ ତରନ୍ତି ଅଘାର୍ଣ୍ଣବ ଯେ ଶିବ ଦେବଙ୍କୁ ଦୁର୍ଲଭ ତାହାଙ୍କୁ ଚାହିଣ ଗିରିଶ ବୋଲନ୍ତି ଶୁଣ ବାଳ ଶିଷ୍ୟ କାହାର ପୁତ୍ର ତୁମ୍ଭେ ମାନେ କି ନାମ ଗୋତ୍ର କି ବା ମନେ ବୟ ଆକୃତି ସମଦୃଶ ବାଳ ନବୀନ ତୁମ୍ଭେ 10 କି ଅର୍ଥେ ଶ୍ରମେ ଆଗମନ କହ ସଂଶୟ ତେଜି ମନ ସେ ଦେବ ବାକ୍ୟ ସୁମଧୁର ଅମୃତ ଜିଣି ସୁଧାକର ଶୁଣି ସନ୍ତୋଷ 10 ଭାଇ ବୋଲନ୍ତି ଶିରେ କର ଦେଇ ଶୁଣିମା ପ୍ରଭୁ ଦେବ ଈଶ ପ୍ରଚେତା ନାମେ ଆମ୍ଭେ 10 ସୁପ୍ରାଚୀନଗ୍ର ଅଧିପତି ତାବିଜେ ଆମ୍ଭ ଉତପତ୍ତି ପିତା ବଚନେ ତପର୍ଥେ ଅଇଲୁ ପ୍ରାଚୀ ଦିଗପଥେ କଠୋର ତପ ସିଦ୍ଧ କରି ଭାବେ ସେ ବିଭୁ ନରହରି ତୁମ୍ଭ ଦର୍ଶନେ ଯୋଗେଶ୍ୱର ଆମ୍ଭ ସଂଶୟ ହେଉ ଦୂର ସେ ବାଳ ବାକ୍ୟେ ଉମା ସାଇଁ ସନ୍ତୋଷେ ତାଙ୍କୁ ଦୀକ୍ଷା ଦେଇ ସେ ତପେ ତୋଷୀ ଭଗବାନ ଆନନ୍ଦେ ଗଲେ ନିଜ ସ୍ଥାନ ଶୁଣିବି ଦୂର ବିପରୀତ ପୁଣି ସଂଶୟ କରି ଚିତ୍ତ କହେ ମୈତ୍ରେୟ ମୁଖ ଚାହିଁ ଅଦ୍ଭୁତ କହିଲ ଗୋସାଇଁ ନର ଅମରେ କାହିଁ ସଙ୍ଗ କେଶନେ ହୋଇଲା ସଂଯୋଗ ଏ ବଡ଼ ସଂଶୟ ମୋ ଚିତ୍ତେ ଭୋମୁନି ଫେଡ଼ି କହ ମୋତେ ଯେ କାଳ ରୁଦ୍ର ରୂପେ ସ୍ଥିତି ଉତ୍ପତ୍ତି ପାଳିଣ ନାଶନ୍ତି ସେ ଯେ ପ୍ରଚେତା ଭାଇ 10 କି ରୂପେ କଲେ ତାଙ୍କୁ ତୋଷ ଦେବମାନବେ ଭେଟ କାହିଁ ସେ ଯେ ଭେଟିଲେ ଉମା ସାଇଁ ଅତି ଦୁର୍ଲଭ ମୁଖ୍ୟ ଅଙ୍ଗ ମନୁଷ୍ୟ ହୋଇଲେ ସଂଯୋଗ ବିମୁକ୍ତ ସଙ୍ଗ ଯୋଗୀ ଜନେ ଯାଙ୍କୁ ଭାବନ୍ତି ତତ୍ତ୍ୱଜ୍ଞାନେ ଧ୍ୟାନ ଧାରଣେ ନ ଦେଖନ୍ତି କେହ୍ନେ ତୋଷିଲେ କାଳମୂର୍ତ୍ତି ସେ ଆତ୍ମ ନିରତ ପୁରୁଷ ଘୋର ଶକ୍ତିଏ ଯାର ପାଶ ସେ ଶିବ ମୃତ୍ୟୁ ଦଣ୍ଡ ଧରେ ଏ ଚରାଚର ପ୍ରାଣ ହରେ ତେଣୁ ସଂଶୟ ମୋର ଚିତ୍ତ ଭୋମୁନି କହିବା ତଦନ୍ତ ମୈତ୍ରେୟ ଉବାଚ ଶୁଣ ବିଦୁର ସାବଧାନେ ଯେ ପୂର୍ବ ଆଦ୍ୟନ୍ତ ବିଧାନେ ଯେ ଶିବ ଶରୀରେ ଅଶେଷ ସ୍ଥିତି ପାଳନ କରେ ନାଶ କର୍ମାନୁସାରେ ପ୍ରାଣୀଙ୍କର ଉତ୍ପତ୍ତି ପାଳନ ସଂହାର ଅବିଦ୍ୟା କର୍ମେ କାଳ ରୂପୀ ସେ ଶିବ ମୃତ୍ୟୁ ରୂପେ ବ୍ୟାପୀ
ସୁବିଦ୍ୟା ଆଚାର ଯାହାର ତାକୁ ପ୍ରସନ୍ନ ଶୂଳଧର ସମ ବିଷମ ତାଙ୍କ ନାହିଁ ମିତ୍ର ଅଇରି ଅବା କାହିଁ ସେ ଯେ ପ୍ରଚେତା ଭାଇ ଦଶ ଯେଣୁ ସେ ପିତା ବାକ୍ୟେ ତୋଷ ତପସାଧନେ ଆଗମନ ତେଜି ଅଚଳ ଭୋଗମାନ ସମୁଦ୍ର ନିକଟେ ମିଳିଲେ ଦିବ୍ୟ ସରୋବରେ ଦେଖିଲେ ସେ ଜଳ ଅତ୍ୟନ୍ତ ନିର୍ମଳ ଦର୍ଶନେ ହରେ ତୃଷାକୂଳ ସୁଖ ଆନନ୍ଦ ଶୀତକର ଅମୃତ ତୁଲ୍ୟ ସୁମଧୁର ନିର୍ମଳ ଯେହ୍ନେ ସାଧୁ ମନ ତେସନେ ଦିଶ ଇଶୋଭନ ପୁଷ୍ପ ସମୂହେ ବିରାଜନ୍ତି ଯେହ୍ନେ ଆକାଶେ ଗ୍ରହପନ୍ତି ନୀଳ ଉତ୍ପଳ ଆଦି କରି ପୁଷ୍ପ ସମୂହେ ଛନ୍ତି ପୁରୀ ପଙ୍କଦାରୁଣ ସୁପ୍ରକାଶେ ଶୋଭନ୍ତି ଇନ୍ଦିବର ପୁଷ୍ପେ ସେ ଜଳେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମେ ମତ୍ତ ଭୋଳେ ହଂସ ସାରସ ଚକ୍ରବାକ କାରଣ୍ଡ ବବ କଡାହୁକ ମତ୍ତ ଭ୍ରମରେ ସ୍ୱନ ଦିଅନ୍ତି ଆନନ୍ଦେ ମଧୁପାନେ ମାତି ତୀରେ ଶୋଭନ୍ତି ତରୁଗଣେ ବିବିଧ ଲତା ଆଚ୍ଛାଦନେ ଶୁକ କୋକିଳ ପକ୍ଷୀଗଣେ ସୁସ୍ୱର ନାଦ ଅନୁକ୍ଷଣେ ପଦ୍ମକେଶର ରଜଘନେ ଶୀତଳ ବହଇ ପବନେ ସୁଗନ୍ଧ ପୁଷ୍ପ ସୌରଭରେ ଦିଗ ବିଦିଗ ସେ ପ୍ରସରେ ସେ ଗନ୍ଧ ବାୟୁ ଘ୍ରାଣେ ମୋଦ ସୁଖେ ସଙ୍ଗୀତ ବାଦ୍ୟନାଦ ତାଳ ମୃଦଙ୍ଗ ଯନ୍ତ୍ର ବୀଣା ସ୍ୱର ମୂର୍ଚ୍ଛନା ନିର୍ଘୋଷଣା ଗନ୍ଧର୍ବେ ଗାବନ୍ତି ଆନନ୍ଦେ ସଙ୍ଗେଣ ଅପସରି ବୃନ୍ଦେ ବୃଷଭ ଆରୋହୀ ମହେଶ ସେ ଜଳେ ହୋଇଲେକ ଦୃଶ୍ୟ ବେନି ପାରୁ ସେ ଦେବଗଣେ ସ୍ତୁବନ୍ତି ବିବିଧ ସ୍ତବନେ ପ୍ରସାଦ ମୁଖ ସୁପ୍ରସନ୍ନ ସେ ଦେବ ଦେବ ତ୍ରିଲୋଚନ ତପ୍ତ କାଞ୍ଚନ ପ୍ରାୟ କାନ୍ତି ରତ୍ନ ସମୂହେ ବିରାଜନ୍ତି ସୁଗ୍ରୀବ କଣ୍ଠ ସୁଶୋଭନ ସୁନୀଳ ପ୍ରଭା ତ୍ରିଲୋଚନ ଏମନ୍ତ ସମୟେ କୁମରେ ଦେଖି ସାନନ୍ଦ ସୁଖ ଭରେ ସତ୍ୱରେ ଦଣ୍ଡବତ କଲେ ପ୍ରପନ୍ନ ରକ୍ଷଣ ବୋଇଲେ ଭୋଧର୍ମ ରକ୍ଷଣ ଈଶାନ ତୋପାଦେ ନ ସେ ବିୟଜ୍ଞାନ ପ୍ରାଣୀ ବୃଜିନ ଦୁଃଖାନଳେ ଦଗ୍ଧ ସନ୍ତପ୍ତ ମହାକୂଳେ ଦାରାତ ନୟ ସ୍ନେହେ ଜଡ଼ି ଦୁଃଖ ସଙ୍କଟେ ନିତ୍ୟେ ପଡ଼ି ତୁନାଥ ଜଗତ ସୋଦର ଅଧମ ଦିନ ତାପହର ତୋ ନାମ ଭଜନ୍ତି ଯେ ନିତ୍ୟେ ସେତରି ତାରନ୍ତି ଜଗତେ ଏମନ୍ତେ ପ୍ରଚେତାଙ୍କ ବାଣୀ ଶୁଣି ସନ୍ତୋଷ ଶୂଳ ପାଣି ପ୍ରସନ୍ନ ଚିତ୍ତେ ଶୂଳ ହସ୍ତ ଦେଖି ତାହାଙ୍କ ଶୀଳବନ୍ତ କହନ୍ତି ପ୍ରଚେତସ ମାନେ ଜାଣିଲୁ ତୁମ୍ଭ ମନ ଜ୍ଞାନେ ତେଣୁ ଦର୍ଶନ ଦେଲୁ ଆଗେ ଭୂପୁତ୍ରେ ବର ମାଗ ବେଗେ ଶୁଣି ସାନନ୍ଦ ପ୍ରଚେତସ ଯେହ୍ନେ ଅମୃତ ସୁଧାରସ ସତ୍ୱରେ ଦଣ୍ଡବତେ ପଡ଼ି କହନ୍ତି ଶିରେ କର ଯୋଡ଼ି ଭୂପ୍ରଭୁ ତୋ ପାଦ କମଳେ ନଭଜି ମଜିଲୁ ଶୟଳେ ବିଫଳେ ଗଲା ଆମ୍ଭ ଦିନ ତୋ କୃପା ବିହୀନେ ଈଶାନ ଏବେ ଜାଣିଲୁ ଆମ୍ଭେ ଚିତ୍ତେ ତୁମ୍ଭ ଦର୍ଶନ ଆମ୍ଭ ହିତେ ଅଶେଷ ଦୁଃଖ ଗଲା ନାଶ ତୋର ପ୍ରସନ୍ନେ ଦେବ ଈଶ ଭୋଦେବ କରୁଣା ସାଗର ପ୍ରପନ୍ନ ଜନ ଦୁଃଖ ହର
ତୁମ୍ଭ ପ୍ରସନ୍ନେ ପ୍ରାଣୀଙ୍କର ସ୍ୱର୍ଗାପବର୍ଗ ନୋହେ ଦୂର। ଭୋଯୋଗେଶ୍ୱର ତୋ ମହିମା ଜାଣି ନ ପାରେ ସୁର ବ୍ରହ୍ମା। ଆମ୍ଭେ ବାଳକ ଶିଶୁମତି କାହୁଁ ଜାଣିବୁ ତୋର ଗତି। ଏ ଆଜ୍ଞା ହେବ ପ୍ରଭୁ ତୋର ଧର୍ମାର୍ଥ କାମ ମୁଖ୍ୟ ଦ୍ୱାର। ଏମନ୍ତେ ନାନା ସ୍ତୁତି କରି ପ୍ରେମ ଆନନ୍ଦେ ଅଶ୍ରୁ ପୁରି। ଶୁଣି ସାନନ୍ଦ ଉମାକାନ୍ତ ପ୍ରସନ୍ନେ କହନ୍ତି ତଦନ୍ତ। ରୁଦ୍ର ଉବାଚ ହେ ପୁତ୍ରେ ଶୁଣ ମୋ ଉତ୍ତର ହରି ଭକତେ ପ୍ରିୟ ମୋର। ଭକତ ଜନ ମୋ ହୃଦୟ ଏଣୁ ଭକତ ମୋର ପ୍ରିୟ। ଯେ ଯାଗେଶ୍ୱର ବାସୁଦେବ ଯାହାର ନାମ ଦୟାର୍ଣ୍ଣବ। ତ୍ରିଗୁଣ ପରେ ଯା ବିହାର ପ୍ରଧାନ ପୁରୁଷ ଈଶ୍ୱର। ତାଙ୍କ ଭକତ ଯେତେ ଜନ ସେ ମୋର ଅଟନ୍ତି ଜୀବନ। ଏଣୁ ମୁଁ ତୁମ୍ଭରେ ପ୍ରସନ୍ନ ବୈଷ୍ଣବେ ନୁହନ୍ତି ତ ଭିନ୍ନ। ତାଙ୍କ ମହିମା ଯଶ ଗୁଣ ମୋତହୁଁ ସାବଧାନେ ଶୁଣ। ଯେ ପ୍ରାଣୀ ଶତ ଜନ୍ମାନ୍ତରେ ସ୍ୱଧର୍ମ ନିଷ୍ଠାରେ ଆଚରେ। ତଦନ୍ତେ ବ୍ରହ୍ମ ପଦ ପାଇ ଅଶେଷ କଳ୍ମଷ ନାଶଇ। ଯେ ବିପ୍ର ଦେହେ ନିତ୍ୟାଚାରେ ଯେ ପୁଣ୍ୟ କରେ ନିରନ୍ତରେ। ଅଶେଷ ପୁଣ୍ୟ କର୍ମ ଫଳେ ସେ ମୋତେ ଲଭେ ଅନ୍ତକାଳେ। ତେବେ ବୈଷ୍ଣବ ପଦ ପାଇ ଏ ଲିଙ୍ଗ ଶରୀର ନାଶଇ। ଲିଙ୍ଗ ଭଞ୍ଜନେ ମୁଖ୍ୟ ଯୋଗ ନ ଲଭେ ମୃତ୍ୟୁ ଭୟ ସଙ୍ଗ। ତୁମ୍ଭେ ଭକତ ଜନସାର ଲକ୍ଷଣ ଜାଣିଲୁ ତୁମ୍ଭର। ଆମ୍ଭର ପ୍ରିୟ ଯେଣୁ ହରି ତୁମ୍ଭେ ତେ ସନେ ମୋତେ ସରି। ଏଣୁ ମାନବ ଭକ୍ତ ଯେହି ମୋ ପ୍ରିୟ ତହୁଁ କେହି ନାହିଁ। ହେ ପ୍ରଚେତସ ଭାଇ ଦଶ ତୁମ୍ଭର ବାକ୍ୟେ ହେଲୁ ତୋଷ। ହରି ଭଜନ ଯେ ପ୍ରକାର କହିବା ଦୃଢ଼ ଚିତ୍ତେ ଧର। ସେ ହରି ପ୍ରସନ୍ନ ଯେ ମନ୍ତେ ତାହା କହିବା ଆମ୍ଭେ ତୋତେ। ଏ ସର୍ବ ସ୍ତୋତ୍ର ମଧ୍ୟ ସାର ତୁମ୍ଭେ ସକଳ ଚିତ୍ତେ ଧର। ମୈତ୍ରେୟ ଉବାଚ ଏମନ୍ତ କହି ଣ ମହେଶ ଶୁଣ ବିଦୁର ଜ୍ଞାନ ରସ। ନୃପକୁ ମରେ ଦୟା ବହି ପ୍ରସନ୍ନେ କହନ୍ତି ଗୋସାଇଁ। ସର୍ବେ ଯୋଡ଼ିଣ ବେନି କର ଶୁଣନ୍ତି ଡେରି ଶ୍ରୁତି ଦ୍ୱାର। ରୁଦ୍ର ଉବାଚ ନିରତିଶୟ ଯେ ପରମ ଆନନ୍ଦ ସୂକ୍ଷ୍ମ ନିରଞ୍ଜନ। ସ୍ୱରୂପେ ସିଦ୍ଧ ହୁଅ ତୁମ୍ଭେ ଏଣୁ ଆନନ୍ଦ ନାମ ଭାବେ। ତୁମ୍ଭର ଯେବା ବଡ଼ପଣ ଜ୍ଞାନୀଙ୍କ ଆନନ୍ଦ କାରଣ। ଏଣୁ ଆନନ୍ଦ ଲାଭ ମୋର କରୁଣା କର ଚକ୍ରଧର। ତୁ ସର୍ବ ଆତ୍ମା ତୋତେ ମୋର ନିରତେ ହେଉ ନମସ୍କାର। ତୋ ନାଭି ପଦ୍ମ ନାରାୟଣ ଏ ବିଶ୍ୱ ଉତ୍ପତ୍ତି କାରଣ। ଏଣୁ ତୋ ନାମ ପଦ୍ମନାଭ ବୋଲନ୍ତି ସଂସାର ଉଦ୍ଭବ। ସେ ନାମେ ପ୍ରଣତି ମୋହର ଏ ବିନୁ ନାହିଁ ବାଞ୍ଛାର। ପୃଥିବୀ ଆପ ତେଜ ବାୟୁ ଆକାଶ ପଞ୍ଚଭୂତ ଯେହୁ। ଶବ୍ଦ ସ୍ପରଶ ରୂପ ରସ ଗନ୍ଧ ଯେ ଇନ୍ଦ୍ରୀ ଏକାଦଶ। ଏହାଙ୍କ ଅନ୍ତରାତ୍ମା ହୋଇ ଯେ ବିଶ୍ୱ ସଂସାର ସର୍ଜଇ। ତାହାଙ୍କୁ ପ୍ରଣତି ମୋହର ଏ ଭବୁ କରେ ଯେ ନିସ୍ତାର। ଯେ ଅନ୍ତଃକରଣ ଚତ୍ୱାରେ ଏ ମନ ବୁଦ୍ଧି ଅହଙ୍କାରେ। ତାଙ୍କ ଅନ୍ତର ଆତ୍ମା ହୋଇ ପ୍ରକାଶ କରୁ ତୁ ଗୋସାଇଁ। ଯେ ପ୍ରଭୁ ଚିତ୍ତ ଅଧିଷ୍ଠାତା ଶ୍ରୀ ବାସୁଦେବ ଶୁଦ୍ଧ ଚେତା।
ସେ ଅତି ଶାନ୍ତ ନିର୍ବିକାରେ ନମଇ ଭକ୍ତି ଯୋଗେ ତାରେ ଅଧିଷ୍ଠ ଅହଙ୍କାରେ ଯେହୁ ଶଙ୍କର ଶଣ ମହାବାହୁ ସେ ଯେ ଅନନ୍ତ ସୂକ୍ଷ୍ମମୟେ ମୋର ପ୍ରଣାମ ତାଙ୍କ ପାଏ ଯେ ପ୍ରଭୁ ବୁଦ୍ଧି ଅଧିଷ୍ଠାତା ପ୍ରଦ୍ୟୁମ୍ନ ରୂପେ ବିଚାରନ୍ତା ଯେ ବିଶ୍ୱ ପ୍ରବୋଧ କରନ୍ତି ସେ ପ୍ରଭୁ ପାଦେ ମୋ ପ୍ରଣତି ତାଙ୍କ ପ୍ରସାଦେ ମୋ ଅଜ୍ଞାନ ତକ୍ଷଣେ ହୋଇବ ଦହନ ଇନ୍ଦ୍ରିୟ ଅଧିପ ଯେ ମନ ତାହାଙ୍କ ଅଧିଷ୍ଠାତା ନାମ ସେ ଅନିରୁଦ୍ଧ ଯେ ଈଶ୍ୱର କରିବେ ସଂସାରୁ ନିସ୍ତାର ଯେ ସୂର୍ଯ୍ୟ ରୂପେଣ ପ୍ରକାଶ ପ୍ରତ୍ୟକ୍ଷେ ସେ ପରମହଂସ ସେ ଜ୍ୟୋତିର୍ମୟ ରୂପ ଧରି ଏ ବିଶ୍ୱ ପ୍ରକାଶକୁ କରି ସ୍ୱର୍ଗାପ ବର୍ଗ ଦ୍ୱାର ବେନି ନାହିଁ ଯାହାର ବୃଦ୍ଧି ହାନି ପବିତ୍ର ଚିତ୍ତେ ଯାର ସ୍ଥିତି ସେ ପ୍ରଭୁ ପାଦେ ମୋ ପ୍ରଣତି ଯେ ଅଗ୍ନି ରୂପୀ ଭଗବାନ ଯଜ୍ଞାଦି ଯାହାରେ ସାଧନ ପ୍ରବୃତ୍ତି ନିବୃତ୍ତି ଯେ କରି ସେ ହରି ସଂସାରେ ବିହରି ଯେ ପିତୃଦେବଙ୍କ କାରଣ ହୋଇଲେ ଅନ୍ନ ସ୍ୱରୂପେଣ ସେ ସୋମ ରୂପୀ ନାରାୟଣ ଧଇଲେ ପୋଥି ଉଦ୍ଧାରିଣ ତ୍ରିପତି ପାଦେ ମୋ ପ୍ରଣତି ଯେଣେ ହୋଇବ ମୋର ଗତି ସେ ଆପ ରୂପ ଭଗବାନ ରସ ସ୍ୱରୂପେ ଆସ୍ୱାଦନ ଯେ ପୃଥ୍ୱୀ ରୂପେ ସର୍ବକାୟେ ବିଶ୍ୱ ସଂସାର ଯାର ଦେହେ ସେ ପ୍ରଭୁ ଚରଣେ ମୋ ମନ ସୁସ୍ଥିରେ ରହୁ ଅନୁକ୍ଷଣ ବିରାଜ ରୂପ ଭଗବାନ ବନ୍ଦଇ ସେ ପ୍ରଭୁ ଚରଣ ଯାହାର ରୋମ କୂପ ମୂଳେ ଅଶେଷ ବ୍ରହ୍ମାଣ୍ଡ ନିଶ୍ଚଳେ ଅଛନ୍ତି ପରମାଣୁବତ ସେ ପାଦେ ମୋର ପ୍ରଣିପାତ ଯେ ପ୍ରଭୁ ବାୟୁ ରୂପ ଧରେ ପ୍ରାଣ ସ୍ୱରୂପ ସର୍ବଠାରେ ସେ ରୂପେ ପାଳନ୍ତି ଜଗତ ଯେ ସହ ଓଜ ବଳବନ୍ତ ସେ ପ୍ରଭୁ ରଖନ୍ତୁ ମୋ ପ୍ରାଣ ତାପାଦେ ପଶିଲି ଶରଣ ଆକାଶ ରୂପୀ ଭଗବାନ କରନ୍ତି ଯେ ବିଧି ବିଧାନ ଶବ୍ଦ ସ୍ୱରୂପେ ଶୂନ୍ୟ ରହେ ଯେ ଶବ୍ଦେ ଅର୍ଥ ବୋଧ ହୁଏ ଯେ ବାହ୍ୟାନ୍ତରେ ଛନ୍ତି ପୁରୀ ସେ ପାଦେ ପ୍ରଣତି ମୋହରି ସ୍ୱର୍ଗାଦି ପୁଣ୍ୟ ଲୋକ ଯେହି ପ୍ରବୃତ୍ତି ନିବୃତ୍ତିରେ ରହି ସେ ସର୍ବ କର୍ମ ଫଳଦାତା ଏ ଭବ ସଙ୍କଟୁ ତାରନ୍ତା ଅଧର୍ମେ ମୃତ୍ୟୁ ରୂପ ଧରି ଦୁଃଖ ପୀଡ଼ିତ କର୍ମ କରି ଯେ ଶୁଭ କର୍ମେ ମୁଖ୍ୟଦାତା ସେ ହରି ପାଦେ ମୋର ଚିନ୍ତା ନମସ୍ତେ କୃଷ୍ଣ ରୂପ ହରି ପୁରାଣ ପୁରୁଷ ମୁରାରି ନମସ୍ତେ ସାଂଖ୍ୟ ଯୋଗେଶ୍ୱର ପରମ ଆତ୍ମା ରୂପ ଧର ଯେ କର୍ମେ ବିଷ୍ଣୁ ରୂପ ଧରେ ବ୍ୟାପକ ବନ୍ତ ଏ ସଂସାରେ ଯେ ରୁଦ୍ର ରୂପ ଧରିଛନ୍ତି କାଳାନ୍ତେ ତ୍ରୈଲୋକ୍ୟ ନାଶନ୍ତି ସେ ଦେବ ରୁଦ୍ର ପାଦେ ମୋର ପ୍ରଣତି ହେଉ ନିରନ୍ତର ଯେ ବ୍ରହ୍ମ ସ୍ୱରୂପ ଗୋସାଇଁ ଏ ସୃଷ୍ଟି ସର୍ଜିବାର ପାଇଁ ଏ ରୂପେ ଯେ ବା ଭଗବାନ ସେ ପ୍ରଭୁ ଚରଣେ ଶରଣ ସେ ଆମ୍ଭ ଭକତି ଘେନିବେ ଦର୍ଶନେ ଆଶା ପୁରାଇବେ ଯେ ରୂପ ଭକତେ ପୂଜନ୍ତି ଇନ୍ଦ୍ରିୟ ଗୁଣ ପ୍ରକାଶନ୍ତି ନବରୁଚିର ଘନଶ୍ୟାମ ପ୍ରତୁଲ୍ୟ ନୋହେ କୋଟି କାମ ଆଜାନୁଲମ୍ବିତ ଶ୍ରୀଭୁଜ ଚାରି ସୁନ୍ଦର ମହାତେଜ ନୀଳମର୍କତ ଦିବ୍ୟକାନ୍ତି ଯାକୋଟି ଅଂଶେଣ ଶୋଭନ୍ତି
হে ভব নাশন শ্রীকর অভয় দাতা মুখ্য ঘর এ মৃত্যু জরা ভয় যেতে সে সর্বনাশী বেতুরিতে অতি সুন্দর সুআনন অরুণ পঙ্কজলোচন শিরে সুনীଳ ସୁକୁନ୍ତଳ ଦେଖି ଅନଙ୍ଗ କୋଟି ଭୋଳ ଚୂଡ଼ା ପ୍ରବନ୍ଧେ ଶିଖା ସାଜେ ରତ୍ନ କିରୀଟ ତେଜ ପୁଞ୍ଜେ ସୁଚାରୁ କପୋଳେ ଅଳକା ଯେହ୍ନେ ଶୋଭିତ ରାହୁ ରେଖା ଚାରୁ ସୁନ୍ଦର ସୁକପୋଳ ଅଳକା ବେଢ଼ି ଭୃଙ୍ଗମେଳ ଭ୍ରୁଭଙ୍ଗ ଯୁଗଳ ସୁଠାଣି ଅତନୁ ଚାପ ପ୍ରଭାଜିଣୀ ଶୋଭନେ ନାହିଁ ପଟାନ୍ତର ମନ ବଚନେ ଅଗୋଚର ଅତି ସୁସଞ୍ଚନା ଠାଣି ତିଳ ପ୍ରସୂନ ପ୍ରଭାଜିଣୀ ତାପରେ ସିନ୍ଧୁ ଫଳ ରାଜେ ଶୋଭାରେ ଅନ୍ୟେ ଗଞ୍ଜେ ଅରୁଣାଙ୍କିତ ବିମ୍ବାଧର କିବା ସୁନ୍ଦର ମନୋହର ନବ ଅରୁଣ ଜିଣି ଶୋଭା ଦେଖି ଅନଙ୍ଗ କୋଟି ଲୋଭା ଶୋହେ ଦଶନ ଶ୍ରେଣୀ ଜ୍ୟୋତି ଜିଣି ଡାଳିମ୍ବ ବୀଜକାନ୍ତି ସସ୍ମିତେ ବିମ୍ବାଧର ରାଜେ ଭକତ ଜନ ମନରଞ୍ଜେ ଶ୍ରୁତି ଯୁଗଳେ ଝଟକନ୍ତି ମକର କୁଣ୍ଡଳ ସୁକାନ୍ତି ଈଶିତ ଅପାଙ୍ଗ ଇକ୍ଷଣ ମୋହିତ ସୁର ମୁନିଗଣ ନୀଳ ସୁନ୍ଦର କଳେବର ତଡ଼ିତ ଜିଣି ପୀତାମ୍ବର ନୀଳ ସୁନ୍ଦର ଘନେ ଯେହ୍ନେ ଝଟକେ ବସନତେ ସନେ କିରୀଟ ବଳୟନୁପୁର କଟି ମେଖଳା ଶୋଭାକର ଆଜାନୁ ଲମ୍ବେ ବନମାଳ ଶୋଭେ ଶ୍ରୀ ବତ୍ସ ବକ୍ଷସ୍ଥଳ ସେ ରୂପେ କେ ପାରିବ ଚିନ୍ତି ଦେଖି ଅନଙ୍ଗ ଭ୍ରମ ଯାନ୍ତି ସୁଗ୍ରୀବ କଣ୍ଠ ଯେ ସୁନ୍ଦର ଶୋଭେ କୌସ୍ତୁଭ ମଣିଷାର ଏମନ୍ତ ରୂପ ଦେଖାଇବ ଆମ୍ଭର ତାପ ବିନାଶିବ ଯେ ହୃଦେ କମଳା ଶୋଭନ ନୀଳ ପାଷାଣେ ଯେହ୍ନେ ହେମ ରେଚକ ପୂରକ ଯେ ଶ୍ୱାସେ କି ଜଳ ଲହରୀ ସଦୃଶେ ଉଦରେ ତ୍ରିବଳି ମଞ୍ଜୁର ଶୋଭିତ ସୁନାଭି ଗଭୀର ଯେ ଦ୍ୱାରେ ଏ ବିଶ୍ୱ ନିର୍ଗତ ଫେରି ପ୍ରବେଶେ କିୟାବର୍ତ ସେ ଶ୍ୟାମ ନିତମ୍ବେ ଦୁକୂଳ ବିରାଜେ ସୁବର୍ଣ୍ଣ ମେଖଳ ସୁସଞ୍ଚ ଅଙ୍ଘ୍ରି ଚାରୁର ଜଘନ ଜାନୁ ଶୋଭାକର ଉରୁଯୁଗଳ ଶୋଭା ଠାଣି ଉଲଟ ରମ୍ଭାକୁ ସେ ଜିଣି ଶ୍ରୀଯୁତ ଚରଣ କମଳ ଶୋଭିତ ନଖ ଶ୍ରେଣୀକୂଳ କୋଟିଶ ସାଙ୍କ ଶୁଭ୍ରକାନ୍ତି ଜିଣି ସୁଶ୍ରେଣୀ ନଖପନ୍ତି ଏ ସର୍ବେ ମୋହର ତ୍ରିତାପ ଦର୍ଶନେ ହରି ବେଦୁରାପ ସେ ଅଙ୍ଘ୍ରି ଦର୍ଶନ ପାଇ ପ୍ରପନ୍ନେ ଭବ ଭୟ ନାହିଁ ଏମନ୍ତ ରୂପ ପ୍ରକାଶିବ ଆମ୍ଭ ସଂଶୟ ବିନାଶିବ ତୁ ଗୁରୁ ରୂପେ ନାରାୟଣ ମୂଢ଼ ଅଜ୍ଞାନୀଙ୍କ କାରଣ ସକଳ ଭୂତେ ତୁମ୍ଭେ ଥାଇ ପ୍ରାଣୀଙ୍କି ଜ୍ଞାନ ଦୀକ୍ଷା ଦେଇ ସେ ଜ୍ଞାନେ ପ୍ରାଣୀଙ୍କି ନିସ୍ତାର ଅଜ୍ଞାନୀ ମଜ୍ଜେ ଏ ସଂସାର ଆତ୍ମାର ସିଦ୍ଧି ଯେଇଛନ୍ତି ତୋ ରୂପ ଦର୍ଶନ ବାଞ୍ଛନ୍ତି ଯେ ନିତ୍ୟେ ସ୍ୱଧର୍ମ ଆଚରେ ତୁମ୍ଭ ଭକତ ନିଷ୍ଠା ପରେ ତୋ ପଦେ ଅଭୟ ଭକତି ସୁସ୍ଥିରେ ରହେ ତାର ମତି ସକଳ ଦେହେ ତୁ ଦୁର୍ଲଭ ଭକତେ ହେଉ ତୁ ସୁଲଭ ଯେ ସ୍ୱର୍ଗ ରାଜ୍ୟେ ଭୋଗ କରେ ସେ କାହିଁ ଦେଖିବ ତୋହରେ କେବଳ ଆତ୍ମା ଜ୍ଞାନୀ ଜନ ସେ ତୋତେ ଲଭେ ଭଗବାନ
ଏକାନ୍ତ ଭକ୍ତି ଯୋଗେ ନର ଯେ ଭଜେ ତୁମ୍ଭର ପୟର ସ୍ୱର୍ଗାଦି ନବାଞ୍ଛଇ ମନେ ତୋ ପାଦ ପଦ୍ମ ସୁଧାପାନେ ଯେ ତୁମ୍ଭ ଚରଣେ ଭଜିଲା ସେ କାଳ ଭୟ ନିବାରିଲା ଭ୍ରୁକୁଟି କୁଟିଳ ପ୍ରକାଶେ ତକ୍ଷଣେ ସଂସାର ବିନାଶେ ଯେ କାଳ ଅତି ଭୟଙ୍କର ତୋର ସେବକେ ସେ କିଙ୍କର ଏଣୁ ଭକତ ସଙ୍ଗେ ତୋର କ୍ଷଣେ ନିମିଷେ ଯେଉଁ ନର ସେ ସଙ୍ଗୁ ଯେବା ସୁଖ ହୋଇ ସ୍ୱର୍ଗାପବର୍ଗ ସମନୋହି ଏମର୍ତ୍ୟ ଭୋଗ ତୁଚ୍ଛମଣି ତୋ ଭକ୍ତ ସଙ୍ଗେ ଯେତେ ପ୍ରାଣୀ ତୋର ପଙ୍କଜ ଅଙ୍ଘ୍ରିରସ ସେର ସେ କଳୁଷ ବିନାଶ ଯେବା ପିବନ୍ତି ଅନୁଦିନେ ବ୍ରହ୍ମ ଆନନ୍ଦ ସୁଧାପାନେ ଯେ ଗଙ୍ଗା ସ୍ନାନ ନିତ୍ୟ କରେ ଅଶେଷ ପାପୁ ସେ ନିସ୍ତରେ ତୋର ଭକତ ସଙ୍ଗେ ଯେବେ ଯେ କ୍ଷଣେ ବସେ ଶୁଦ୍ଧ ଭାବେ ପବିତ୍ର ହୋଏ ତତକ୍ଷଣେ ଜନ୍ମ ମରଣ ନିବାରଣେ ଏ ସାଧୁ ସଙ୍ଗ ଭାଗ୍ୟେ ପାଇ ସକଳ ଭୂତେ ଦୟା ବହି ସୁସାଧୁ ଜନଙ୍କ ସଙ୍ଗତ ଯେ ପ୍ରାଣୀ କରେ ଅବିରତ ସେ ଯେ ତୁମ୍ଭର କୃପା ପାଇ ମାୟା ପଟଳୁ ନିସ୍ତରଇ ଯେ ଶୁଦ୍ଧ ଭକ୍ତିରେ ଭଜନ୍ତି ବିଶୁଦ୍ଧ ହୋଏ ତାଙ୍କ ମତି ବିଷୟ ଭ୍ରମେ ଭ୍ରମ ନୋହେ ଅଜ୍ଞାନ ବୁଦ୍ଧି ଦୂରେ ରହେ ଏଣୁ ଭକତ ସଙ୍ଗ ମେଳେ ଲଭେ ଭକତି ସୁନିଶ୍ଚଳେ ଯେ ତତ୍ତ୍ୱେ ଏ ବିଶ୍ୱବ୍ୟକତ ବିଶ୍ୱେ ଶୋଭିତ ଯେଉଁ ତତ୍ତ୍ୱ ତତ୍ତ୍ୱ ପରମ ବ୍ରହ୍ମଜ୍ୟୋତି ଆକାଶ ପ୍ରାୟେ ବ୍ୟାପିଛନ୍ତି ଏ ବିଶ୍ୱ ମିଥ୍ୟା ସତ୍ୟ ପରି ସର୍ଜି ପାଳିନ ତା ସଂହରି ଜାମାୟା ବହୁ ରୂପ ଧରେ ଜୀବରେ ଭେଦ ବୁଦ୍ଧି କରେ ମାୟା ସ୍ପରଶ ଯାର ନାହିଁ ଜାଣିବ ବ୍ରହ୍ମ ରୂପ ସେହି ଯେ ଅନ୍ତ ବିକାର ବିହୀନ ସେହିଟି ଜାଣ ତତ୍ତ୍ୱଜ୍ଞାନ ନିର୍ଗୁଣେ ସଗୁଣ ବୋଲନ୍ତି କ୍ରିୟାକଳାପେ ଯୋଗୀ ଚିନ୍ତି ଏହାଙ୍କ ପ୍ରାୟେ ଭଜେ ଯେହୁ ପଣ୍ଡିତ ବେଦା ଗମେ ସେହୁ ଆଦି ପୁରୁଷ ତୁମ୍ଭେ ପର ଅଶେଷ ବ୍ରହ୍ମାଣ୍ଡ ଈଶ୍ୱର ତୁମ୍ଭର ଶକ୍ତି ଗୁପ୍ତେ ଥିଲା କାଳାନ୍ତେ ଶୟନୁ ଉଠିଲା ସେ ଶକ୍ତି ତୋର ଆଜ୍ଞା ଭାବେ ସତ୍ୱାଦି ଭେଦ କଲା ତେବେ ତହୁଁ ମହତ ଅହଙ୍କାର ଜଳାଗ୍ନି ଆକାଶ ସମୀର ଭୂଦେବ ଋଷି ସର୍ବଭୂତେ ଜନ୍ମିଲେ ଏ ନାନା ଜଗତେ ମାୟାରୁ ଯେ ଚାରି ପ୍ରକାର ଯେ ତତ୍ତ୍ୱେ ସଞ୍ଚରିଲା ପୁର ନିର୍ମିତ କଲେ ଭଗବାନ ଯେ ପ୍ରଭୁ ଜଗତ ଜୀବନ ଅଶେଷ ଶରୀରେ ପ୍ରବେଶ ଏଣୁ ଜୀବ ନାମ ପୁରୁଷ ଅବିଦ୍ୟା ବନ୍ଧେ ବଦ୍ଧ ହୋଇ ଏ ଦୁଃଖ ସୁଖ ସେ ଭୁଞ୍ଜଇ ମାୟାରୁ ସର୍ଜନା ସେ କଲା ନିୟନ୍ତା ପୁରୁଷ ହୋଇଲା ଭୂତଙ୍କୁ ଭୂତରେ ଚାଳନ୍ତି ଯେହ୍ନେ ଆକାଶେ ମେଘପନ୍ତି ପବନେ ନାନା ଦିଗେ ଯାନ୍ତି ଏ ଭାବେ ଭୂତେ ସଞ୍ଚରନ୍ତି ଜୀବକୁ କର୍ମ ବଳେ ଟାଣି ସଂହାରି ନିସ୍ତାରୁତୁ ପୁଣି ଏ ଜୀବ କର୍ମେ ହୋଇ ମତ୍ତ ଲୋଭେ ବିଷୟେ ଦେଇ ଚିତ୍ତ ତୁ ହେଉ ଅପ୍ରମତ୍ତ ଆସି ତକ୍ଷଣେ ଜୀବକୁ ବିନାଶୀ କାଳ ସ୍ୱରୂପେ ପ୍ରାଣହର ଯେ ତୋତେ ନଭ ଯେ ପାମର ଏମନ୍ତ ପ୍ରଭୁ ତୋର ମାୟା ଜୀବନ ଜାଣି ଭୋଗେ ଏହା କ୍ଷୁଧା ଅନଳେ ଓଷ୍ଠ ଅହି ଚାଟିଣ ମୂଷା ଯେହ୍ନେ ଖାଇ
তেসন অন্তক তুহরি জীব বিনাশু ভোগে করি তোমায়া ভোগে জীব বস এঘেনি তু কাଳ পুরুষ এবেনি তো পাদ কমଳେ শରଣ ରଖ ତୁହି ବେଳେ ଆମ୍ଭେ ବ୍ରହ୍ମାଦି ଯାଚରଣେ ସେବୁଏ ସୃଷ୍ଟିର କାରଣେ ତୋ ପାଦ ବିନୁ ନର ହରି ଉତ୍ପତ୍ତି ନ ପାରୁ ଯେ କରି ଏଣୁ ଏ ମନୁ ଚତୁର୍ଦ୍ଦଶ ତୋ ପାଦେ ଭଜେ ଋଷିକେଶ ଅନେକ ସୃଷ୍ଟି କି ସୃଜନ୍ତି ଅନ୍ତେ ତୋ ଶରୀରେ ପଶନ୍ତି ସେ ଘେନି ତୋ ପାଦ କମଳ କେ ବୁଧ ଛାଡ଼େ ଆଦି ମୂଳ ଯାବତ ଜୀବ ଏ ଶରୀରେ ଛାଡ଼ି ନ ପାରନ୍ତି ନିର୍ଭରେ ଏ ବିଶ୍ୱ ଭୟେ ରୁଦ୍ର କୋପେ ବିନାଶ କରେ କାଳ ରୂପେ ଏଣୁ ତୁମ୍ଭରେ କରୁ ସ୍ତୁତି ଭୋନାଥ ହୁଅ ଆମ୍ଭ ଗତି ଏ ତୁମ୍ଭ ପଙ୍କଜ ଚରଣ ଯେ ପ୍ରାଣୀ ପଶନ୍ତି ଶରଣ ଅଶେଷ ଦ୍ୱନ୍ଦ୍ୱ ମାୟା ଭୟେ ଖଣ୍ଡନ୍ତି ପ୍ରଭୁ ଦେବରାଏ ସେ ରୁଦ୍ର କହନ୍ତି କୁମର ଏ ଗୀତ ଶୁଦ୍ଧ ଚିତ୍ତେ ଧର ଏ ସ୍ତବ ପଢ଼ନ୍ତେ ତୁମ୍ଭର ଅଜ୍ଞାନ ତମ ହେବ ଦୂର ନିତ୍ୟ ସ୍ୱଧର୍ମ ମାର୍ଗେ ଥିବ ସକଳ କୃଷ୍ଣେ ସମର୍ପିବ ମନ ନିବେଶୀ ତାଙ୍କ ପାଦେ ଭବୁତରିବ ଅପ୍ରମାଦେ ସେ ଆତ୍ମା ସର୍ବଘଟଧାରୀ ଦୃଶ୍ୟେ ଅଦୃଶ୍ୟେ ଛନ୍ତି ପୁରୀ ତାଙ୍କୁ ଏ ରୂପେ ଧ୍ୟାନ କର ବଦନେ ତା ନାମ ଉଚ୍ଚାର ଶ୍ରବଣ କର ନିରବଧି ତା ପାଦେ ଦେଇ ଚିତ୍ତ ବୁଦ୍ଧି ଏ ଯୋଗ ସର୍ବେ ଚିତ୍ତେ ଧର ଏ ମୁନି ବ୍ରତ ଦୃଢ଼େ କର ସମତା ଭାବେଣ ଆରାଧି ହୃଦରେ ଘୋଷ ନିରବଧି ଏ ଗୀତା ପୂର୍ବେ ବ୍ରହ୍ମା ମୋତେ କହିଲେ ଭୃଗାଦି ସହିତେ ଏ ସ୍ତବ ପଢ଼ନ୍ତେ ଆମ୍ଭର ଅଜ୍ଞାନ ଦଶା ଗଲା ଦୂର ଅଜ୍ଞାନ ହତେ ଜ୍ଞାନ ଦୃଶ୍ୟ ସକଳେ ହୋଇଲୁ ହରସ ତେବେ ବିବିଧ ମତେ ଆମ୍ଭେ ସୃଷ୍ଟି ସର୍ଜିଲୁ କ୍ରିୟାଦମ୍ଭେ ହେ ପୁତ୍ରେ ସ୍ତୋତ୍ର ଫଳ ଯେତେ କହିବା ଶୁଣ ଏକ ଚିତ୍ତେ ଏହା ଯେ ନିରତେ ପଢ଼ନ୍ତି ତ୍ରିବିଧ ତାପ ବିନାଶନ୍ତି ଯେବା ଆଦରେ ଦୃଢ଼େ ସ୍ମରେ ସକଳ ଆପଦୁ ଧରେ ଏ ସର୍ବ ଧର୍ମ ମଧ୍ୟ ସାର ଏ ବିନୁ ନାହିଁ ଶ୍ରେୟ ଆର ହେ ପୁତ୍ରେ ଦୃଢ଼ ଚିତ୍ତେ ଧର ଦୁଃଖ ସାଗରୁ ହେବ ପାର ଏ ସ୍ତବେ ପୂଜ ହରିପାଦ ଖଣ୍ଡିବ ଅଶେଷ ଆପଦ ତୁମ୍ଭର ଭକ୍ତି ସେ ଘେନିବେ କାମାଦି ଶତ୍ରୁ ନିବାରିବେ ଯେ କାମ ଭୋଗେ ଇଚ୍ଛା ଯାର ସମ୍ପୂର୍ଣ୍ଣେ ଲଭିବ ସେ ନର ପ୍ରଭାତ ମଧ୍ୟାହ୍ନ ସନ୍ଧ୍ୟାରେ ଯେବା ପଢ଼ନ୍ତି ନିରନ୍ତରେ ନିର୍ମଳେ ପ୍ରକାଶଇ ଜ୍ଞାନ ଅସତ୍ୟ ଦେଖେ ଭୋଗମାନ ଯେ ଶ୍ରଦ୍ଧା ବିଧାନେ ପଢ଼ନ୍ତି ଅଜ୍ଞାନ ଭ୍ରମେ ନ ପଡ଼ନ୍ତି ମହେଶ କହିଲେ କର୍ଣ୍ଣରେ ଆନନ୍ଦେ ଶୁଣି ତାକୁ ମରେ ସାଷ୍ଟାଙ୍ଗେ ତାହାଙ୍କ ଚରଣେ ନମିଲେ ପ୍ରଚେତ ସଗଣେ କଲ୍ୟାଣ କଲେ ଶୂଳଧର ସକଳ ବାଞ୍ଛା ପୂର୍ଣ୍ଣ କର ସେ ଗୁରୁ ଶିଷ୍ୟଙ୍କ ଚରିତ ମୈତ୍ରେୟ ବିଦୁର କଥିତ କହିଲୁ ତୁମ୍ଭଙ୍କୁ ପ୍ରସନ୍ନେ ଯେ ଏହା ପଢ଼େ ଶୁଦ୍ଧ ମନେ ଏ ଘୋର ସଂସାରୁ ତରନ୍ତି ମରଣେ ନାହିଁ ତାଙ୍କ ଭୀତି ଭଣଇ ବିପ୍ର ଜଗନ୍ନାଥ ଚତୁର୍ଥ ସ୍କନ୍ଧେ ଭାଗବତ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ରୁଦ୍ରଗୀतं ନାମ ଚତୁର୍ବିଂଶୋऽଧ୍ୟାୟः
শ্রীকৃষ্ণম সমর্পণমস্তু। ওম নমো ভগবতে বাসুদেবায়।